ମାଗୋ ଆଜିକାଲି ଯେନ୍ ଟିଙ୍ଗାଲି ପିଲାମାନେ ଗାଡ଼ି ଚଲାଉଛନ୍ ଯେ ହେ ବିଷୟ ନା ଗୀତ ପଦେ ଗାଇ ଦେଖୁ ତୋର ଗୀତ ତ ସବୁଆଡ଼େ ଚର୍ଚ୍ଚା ହଉଛି। ଏ ହାଇ ଗୋ ମୋର ବାଇକ୍ ଡ୍ରାଇଭର ଆରେ ବାଇକ୍ ଚଲାଇଲେ ପିଲାମାନେ ହେଲମେଟ୍ କେ ମୁଣ୍ଡରେ ଧର। ହାଇ ଗୋ ମୋର ବାଇକ୍ ଡ୍ରାଇଭର ଆଜ୍ଞା ପିଇଥିଲେ ମଦ ନିଶା ଛାଡ଼ିଦେବ ଗାଡ଼ି ବସା ନିଶାରେ ନାଇଁ ଭରସା ଗାଡ଼ି ନାଇଁ ଚଲାବ ତୁମେ ପିଧନୁ ମଦ ବିହର। ହାଇ ଗୋ ମୋର ବାଇକ୍ ଡ୍ରାଇଭର ଆରେ ବାଇକରେ ବସିଥିଲେ ମୋବାଇଲ ଗୁଟେ ଧରିଥିଲେ କଲ ଗୁଟେ ଆସିଗଲେ ଟୁଟାଲ କଥାବାର୍ତ୍ତା ନାହିଁ କର ଗୋ ବାଇକ୍ ଡ୍ରାଇଭର ଜୀବନ ସୁରକ୍ଷିତ ରଖମା ଭର ଗୋ ବାଇକ୍ ଡ୍ରାଇଭର ଯାହା କହିଛନ୍ ଓଡ଼ିଶା ସରକାର ଗୋ ବାଇକ୍ ଡ୍ରାଇଭର ବାଇକ୍ ଚଲାଲେ ହେଲମେଟ୍ କେ ମୁଣ୍ଡରେ ଧର ଗୋ ବାଇକ୍ ଡ୍ରାଇଭର। ନମସ୍କାର ଆଜ୍ଞା। ଯେତିକି ଲୋକ ବି ମୋର ଏଇ ଭିଡ଼ିଓ ଦେଖୁଛ ସମସ୍ତকে ରିକ୍ୱେଷ୍ଟ କରୁଛେ ଯେ ବଡ଼ମା ସତ୍ କଥା ନେଇକରି ଗୀତ ଗାଇଛେ କି ମିଛ କଥା ନେଇକରି ଗୀତ ଗାଇଛେ ଯେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାବ।